ସଙ୍ଗମର ଆଦିବାସୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତାରଣା। ପାହାଡ଼ ଜଙ୍ଗଲ ରାସ୍ତା ଅତିକ୍ରମ କରିପାରୁନି ସରକାରୀ ଯୋଜନା। ବର୍ଷ ବର୍ଷ ଧରି ମୌଳିକ ସୁବିଧା ଅପେକ୍ଷାରେ ଦୁର୍ଗମ କୁଣ୍ଡେଇସିଂହ। ଗଜପତି ଗୁମା ବ୍ଲକ କୁଜାସିଂହ ପଞ୍ଚାୟତର କୁଣ୍ଡେଇସିଂହ ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ, ଯେଉଁମାନଙ୍କ ପାଇଁ ଯୋଜନା ଆଜି ବି ସାତ ସ୍ୱପ୍ନ। ଗାଁକୁ ଯିବା ପାଇଁ ନାହିଁ ରାସ୍ତା। ଖାଲ ଖମା ଭରା ରାସ୍ତାରେ ପ୍ରାୟ 3-4 କିଲୋମିଟର ଗଲା ପରେ ଏହି ଜଙ୍ଗଲ ରାସ୍ତା ହିଁ ସାହା ଭରସା। କୁଜାସିଂହ ପଞ୍ଚାୟତ ଠାରୁ କୁଣ୍ଡେଇସିଂହ ଗ୍ରାମକୁ ମାତ୍ର 5 କିଲୋମିଟର। ସେଇ 5 କିଲୋମିଟରକୁ ପୁଣି ସ୍ୱାଧୀନତା ବର୍ଷର 75 ବର୍ଷ ସ୍ୱାଧୀନ ହେଲା ଭାରତ, ଅମୃତ ଉତ୍ସବ ପାଳନ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଯଦି ଆପଣମାନେ ନିଜ ଅନୁଭବ କରିବେ, ଯଦି ଚାଲି ଚାଲି ଯିବେ, ଯେ ରାସ୍ତା କଣ୍ଡେ ଟିକେ ନାହିଁ, ଏତେ କଷ୍ଟ। ସାଧାରଣ ମଣିଷ ତ ଚାଲିକି ଯିବା ଦୂରର କଥା, ଏଠି ଯଦି ଆଉ ଯଦି କହିବା ଆମେ ଗର୍ଭବତୀ ମହିଳା କଥା, 5 କିଲୋମିଟର କାନ୍ଧରେ ବୋଇ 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 କୁଜାସିଂହ ପଞ୍ଚାୟତକୁ ନେବାକୁ ପଡ଼ୁଛି। ଆମର ତ ବହୁତ ଅସୁବିଧାରେ ଅଛୁ, ରାସ୍ତା ହେବାର ନାହିଁ କି ପାଣି ଅସୁବିଧା କି ଆଉ ବିଜୁଳି କରେଣ୍ଟ ପାଇଁ କିଛି ଆମକୁ ବି ଟିକେ ସୁବିଧା ପାଇପାରୁନୁ। ଗାଁରେ ପାନୀୟ ଜଳର ଘୋର ସଙ୍କଟ। ଏହି ପାହାଡ଼ି ନାଳ ଏମାନଙ୍କ ପାଇଁ ବସୁଧା। ପ୍ରତିଦିନ 4 କିଲୋମିଟର ଦୂରରେ ଥିବା ଏହି ନାଳ ପାଣି ନେଇ ଏମାନେ ବ୍ୟବହାର କରନ୍ତି। ସେଭଳି ଆବାସ ଯୋଜନା ଏମାନଙ୍କ ପାଇଁ କେବଳ ପ୍ରଚାରରେ ସୀମିତ। ସରକାରଙ୍କ ଯୋଜନାର ଲମ୍ବା ତାଲିକା କୁଣ୍ଡେଇସିଂହ ପାଇଁ କେବଳ ପ୍ରତିଶ୍ରୁତି, ଆଉ ସରକାରଙ୍କର ଏହି ସବୁ ପ୍ରତିଶ୍ରୁତି ଏମାନଙ୍କ ପାଇଁ ପ୍ରତାରଣା। କୁଜାସିଂହ ପଞ୍ଚାୟତ ଗୁମା ବ୍ଲକ ଯାଇଥିଲି RWSSB ଦରଖାସ୍ତ ଦେଲି ପାଣି ପାଇଁ। ସାର୍ ପାଣି ପାଇଁ ବି ସେ RWSSB କିଛି ଉତ୍ତର ଦେଇନାହାନ୍ତି ସାର୍। ସେମାନେ RW ସାର୍ କହିଲି, ସାର୍ ଆମେ ପାଣି ବହୁତ ସମସ୍ୟା ସାର୍, ଆପଣ ଦୟାକରି ହାତ ଯୋଡ଼ୁଛି, ପାଣି ବିଷୟ ଟିକେ, ଟ୍ୟୁବୱେଲ୍ ବିଷୟ ଟିକେ ଆପଣ ଆମ ପାଇଁ ତଦନ୍ତ କର କହିଥିଲି। ସେ ଅଙ୍ଗନବାଡ଼ିଙ୍କର ବି ନାହିଁ, ଆଉ ତିସେର ଆଉ କେବେ କେବେ ଆସୁଛି, କେବେ କେବେ ଆସୁନି, ଏମିତି ଦିନ ମେଢ଼ରେ ଆସିକି ଦିନ ମେଢ଼ରେ ଫେରି ଯାଉଛି। MLB ନାରାୟଣ ରାଓ ଲଣ୍ଡାଥିରେ ବି ଆଉ ପରେଡ଼ ବି ତାକୁ ଭାଙ୍ଗିଦେଲେ, ଏ ରାସ୍ତା ପାଇଁ ଆମେ କରିବୁ ବୋଇଲେ ଏ ନିଦ ହେଇକି ଅଛି ନା କ'ଣ ନା, ସେ କିଛି କରିନି କେବେ କୁଯାଏ ରହିଗଲ। ଦୁର୍ଗମର ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ ସରକାରୀ ସୁବିଧା। ସରକାରଙ୍କ ପ୍ରତିଶ୍ରୁତି ପ୍ରତି ଶେଷରେ ବିମୁଖ ହୋଇ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।